ମାରିଛି ସରକାରଙ୍କ ଉଠା ଜଳସେଚନ ପ୍ରକଳ୍ପ। କାମରେ ଆସୁନି ଲକ୍ଷ ଲକ୍ଷ ଟଙ୍କାର ଚାଷୀଙ୍କ ବୋରୱେଲ। ନିର୍ମାଣର କିଛି ଦିନ ଭିତରେ ବୋରୱେଲ ସବୁ ଅକାମୀ ହୋଇ ପଡି ରହିଛି। ଚାଷୀଙ୍କ ହିତ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଉଠା ଜଳସେଚନ ମାଧ୍ୟମରେ ବୋରୱେଲ ଗୁଡ଼ିକ ନିର୍ମାଣ କଲେ, ହେଲେ ନିର୍ମାଣର କେଇ ମାସ ଭିତରେ ବୋରୱେଲ ଗୁଡ଼ିକ ନଷ୍ଟ ହୋଇ ଏବେ ଅକାମୀ ହୋଇ ପଡି ରହିଛି। ଆଉ ଯେଉଁ ଜମି ଦିନେ ଚାଷୀଙ୍କୁ ଦାନା ଯୋଗାଉଥିଲା ତାହା ଏବେ ଜଳସେଚନ ସୁବିଧା ନଥିବାରୁ ପଡ଼ିଆ ପଡ଼ିଛି। ଚାଷୀଙ୍କ ହିତରେ ଲାଗୁନି ବୋରୱେଲ, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ଆରମ୍ଭରୁ ଗୋଟେ 5-6ଟା ସବୁ ଡ୍ୟାମେଜ୍ ହେଇକି ପଡ଼ିଛି, ଏପର୍ଯ୍ୟନ୍ତ ତାଙ୍କର ଆଉ ଚାଲିବା ଅବସ୍ଥାରେ ନାହିଁ। ଠିକାଦାର କହିଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି। ସରକାର ଠିକାଦାରଙ୍କ ସହିତ ମଧୁଚନ୍ଦ୍ରିକା ହୋଇ ତାଙ୍କେ ସେ ବିଲ୍ କଲା ପରେ ଆଉ ଦୁଶୁନାହାନ୍ତି। ବାରମ୍ବାର ଅଭିଯୋଗ କଲାପରେ ମଧ୍ୟ ତାଙ୍କେ କର୍ଣ୍ଣପାତ କରୁନାହାନ୍ତି। ଏପର୍ଯ୍ୟନ୍ତ ଆମର ଆମ ଛୁଆପଡ଼ି ଗ୍ରାମରେ 3ଟି ଉଠା ଜଳସେଚନ ଅଛି, ଏପର୍ଯ୍ୟନ୍ତ 3ଟି ମଧ୍ୟ ଅସଫଳ ହୋଇକି ଅଛି। ତାଙ୍କେ କେତେ ଅଭିଯୋଗ କଲେ ମଧ୍ୟ ସରକାର କର୍ମଚାରୀ ହୁଅନ୍ତୁ ଏବଂ ଠିକାଦାର କହିଲେ ମଧ୍ୟ ତାଙ୍କେ କର୍ଣ୍ଣପାତ କରୁନାହାନ୍ତି। ତେଣୁ କୋଟି କୋଟି ଟଙ୍କାର ତଥ୍ୟ ଅନୁସାରେ ବିଷମ କଟକ ଅଞ୍ଚଳରେ ଗୋଟିଏ ଗଭୀର ନଳକୂପ କାର୍ଯ୍ୟକ୍ଷମ ଥିବାବେଳେ 90 ଉଠା ଜଳସେଚନ ପ୍ରକଳ୍ପ ମଧ୍ୟରୁ 16ଟି ଅଚଳ ହୋଇପଡ଼ି ରହିଛି। ସେହିପରି ମୁନିଗୁଡ଼ା ଅଞ୍ଚଳରେ ମଧ୍ୟ 119ଟି ଉଠା ଜଳସେଚନ ପ୍ରକଳ୍ପ ମଧ୍ୟରୁ 8ଟି ଅଚଳ ହୋଇପଡ଼ି ରହିଛି। ତେବେ ପ୍ରଶାସନ ପକ୍ଷରୁ ଚାଷୀଙ୍କୁ ଏସବୁ ସୁବିଧା ଯୋଗାଇ ଦେବା କଥା, ହେଲେ ପ୍ରଶାସନ ଅବହେଳା ଯୋଗୁଁ ସୁବିଧାରୁ ବଞ୍ଚିତ ଚାଷୀ। ସାଇଣ୍ଟିଷ୍ଟ ବିଜ୍ଞାନ ପାଠ ମାନେ ପ୍ରକୃତରେ ପଢ଼ିଛନ୍ତି ନା ନାହିଁ ଭାଇ ଆମେ କିଛି କହିପାରିବୁ ନାହିଁ, ଜାଣିନାହୁଁ। କିନ୍ତୁ ଆମର ଆଶା ଥିଲା ଦାଦନ କେମିତି କମିଯିବ, ଆମକୁ 3 ଏକର 2 ଏକର ଜାଗାରେ ଯଦି ଏ ପ୍ରକାରେ ଢିପ ବୋରୱେଲ ବା କ୍ଲଷ୍ଟର ବୋରୱେଲ ସ୍କିମ୍ ଯଦି ପାଇବୁ ତାହେଲେ ଆମେ ଦୈନିକ ରୋଜଗାରକ୍ଷମ ହେବୁ। ଯେଉଁ ପ୍ରକାର ଏବେ ଦେଖିଲେ ଯେମିତି କଲାପ୍ସ ହେଇକରି ଯେଉଁ ପ୍ରକାର ଡ୍ୟାମେଜ୍ ହେଇକରି ରହିଗଲା, ସେ ମୋଟର ଆଉ ଯେତେ ଚେଷ୍ଟା କରିବା ସତ୍ତ୍ୱେ ଆଉ ତାକୁ ଉପରେ ଉଠେଇ ପାରିଲିନି, ରିପେୟାର କରିବା ପାଇଁ ପୁରା ଜାମ୍ ହେଇକି ରହିଗଲା। ଜମିରେ ବୋରୱେଲ ନିର୍ମାଣ ହେବ ଆଉ ଜମିରେ ପାଣି ମାଡ଼ିବ, ଏହି ଆଶା ନେଇ ଚାଷୀଙ୍କ ଜମିରେ ବୋରୱେଲ ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ବୋରୱେଲ ନିର୍ମାଣ କରା। କିନ୍ତୁ ଦୁର୍ଭାଗ୍ୟର କଥା ସବୁ ଏବେ ଅକାମୀ ହୋଇ ପୁରା ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି। ତେବେ ଆଗକୁ ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ନିର୍ମାଣ ହୋଇଥିବା ବୋରୱେଲ ଗୁଡ଼ିକ ପ୍ରତି ପୁନରୁଦ୍ଧାର ସ୍ଥାପନ ନିମନ୍ତେ ସରକାର ପଦକ୍ଷେପ ନେଉଛନ୍ତି ନା ଚାଷୀଙ୍କ ମୁଣ୍ଡରେ ଦୋଷ ସବୁ ଲଦି ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟା, ଅର୍ଗସ ନ୍ୟୁଜ୍।